ଆଜି ଆମେ ଦେଖିବା କି ସମୁଦ୍ରରେ କେମିତି ତରଙ୍ଗ ସୃଷ୍ଟି ହୁଏ ବା ୱେଭ୍ ସୃଷ୍ଟି ହୁଏ, ତା ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ। ତେଣୁକରି ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଜଳ ତରଙ୍ଗରେ ଭ୍ରମଣ କରେ ନାହିଁ, ଏହା ପରିବର୍ତ୍ତେ ତରଙ୍ଗ ଜଳ ଦେଇ ଯାତ୍ରା କରେ। ଏହା ଶୁଣିବାକୁ ଅଡ୍ ଲାଗୁଛି କି? ତ ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ବୁଝିବା। ଜଳ ଶକ୍ତି ବିସ୍ତାର କରେ ଏବଂ ତରଙ୍ଗ ହେଉଛି ଜଳ ଦେଇ ଯାଉଥିବା ଶକ୍ତିର ଫଳାଫଳ ବା ଜଳ ବାହାର କରୁଥିବା ଶକ୍ତିର ଫଳାଫଳ ହେଉଛି ତରଙ୍ଗ। ଏ କଥା ଶୁଣିଲା ପରେ ଆପଣଙ୍କ ମନରେ ନିହାତି ଏହି ପ୍ରଶ୍ନ ଆସୁଥିବ କି ତରଙ୍ଗ କେମିତି ସୃଷ୍ଟି ହୁଏ ଏବଂ କ'ଣ ସବୁ ତରଙ୍ଗ ସମାନ କି? ତ ଚାଲନ୍ତୁ ଦେଖିବା କି ତରଙ୍ଗ କେମିତି ସୃଷ୍ଟି ହୁଏ ଏବଂ କ'ଣ ସବୁ ତରଙ୍ଗ ସମାନ, ତାହା ବିଷୟରେ ଭଲ ଭାବରେ ଟିକେ ବୁଝିବା। ତ ପ୍ରଥମ କାରଣ ହେଉଛି କି ଯାହାଦ୍ୱାରା ତରଙ୍ଗ ସୃଷ୍ଟି ହୁଏ, ତାହା ହେଉଛି କି ପବନ। ପବନ ଦ୍ୱାରା ସୃଷ୍ଟି ହେଉଥିବା ତରଙ୍ଗ ବଡ଼ ହେବ ନା ଛୋଟ ହେବ, ତାହା ତିନୋଟି ଜିନିଷ ଉପରେ, ପୁଣି ଥରେ ଶୁଣି ରଖନ୍ତୁ କି ତାହା ତିନୋଟି ଜିନିଷ ଉପରେ ନିର୍ଭର କରିଥାଏ। ତ ପ୍ରଥମ ଜିନିଷ ହେଉଛି କି ପବନର ଗତି। ପବନର ଗତି ତରଙ୍ଗର ଆକାରକୁ ପ୍ରଭାବିତ କରିଥାଏ। ପବନର ଗତି ଯଦି ପ୍ରଖର ଥାଏ, ତେବେ ତରଙ୍ଗ ବଡ଼ ଧରଣ ସୃଷ୍ଟି ହେବ, ଯେହେତୁ ସେଇ ପବନ ପାଣିରେ ଜୋର ଜୋରରେ ଗର୍ଜିବ ଏବଂ ସାଇକେଲ ହେବା ଦ୍ୱାରା ବଡ଼ ବଡ଼ ଧରଣର ତରଙ୍ଗ ସୃଷ୍ଟି ହେବ। ତ ଦ୍ୱିତୀୟ ହେଉଛି କି ପବନର ସମୟ। ଯଦି ପବନ ଅଧିକ ସମୟ ପାଣି ଉପରେ ଗତି କରେ, ତେବେ ତରଙ୍ଗ ବଡ଼ ହେବ। ତ ତୃତୀୟ ହେଉଛି କି ପବନର ଦୂରତା। ତରଙ୍ଗ ବିରୁଦ୍ଧରେ ପବନ ଯେଉଁ ଦୂରତା ଭ୍ରମଣ କରେ, ତାହା ମଧ୍ୟ ତରଙ୍ଗର ଆକାର ବୃଦ୍ଧି କରିବ। ଯଦି ପବନ ଅଧିକ ଦୂରକୁ ଦ୍ରୁତ ଗତି କରିବ, ତେବେ ତରଙ୍ଗ ବଡ଼ ହେବ। ତ ଏଇ ତିନୋଟି ଜିନିଷ ପବନ ଦ୍ୱାରା ସୃଷ୍ଟି ହେଉଥିବା ତରଙ୍ଗକୁ ରୂପ ଦେଇଥାଏ। ତ ପରବର୍ତ୍ତୀ କାରଣ ଯାହାଦ୍ୱାରା ତରଙ୍ଗ ସୃଷ୍ଟି ହୁଏ, ତାହା ହେଉଛି କି ସୁନାମି। ଜଳ ତଳେ ବଡ଼ ବଡ଼ ପ୍ରାକୃତିକ ବିଶୃଙ୍ଖଳା, ଯେମିତିକି ଭୂକମ୍ପ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ବ୍ୟାପକ ତରଙ୍ଗ ସୃଷ୍ଟି ହୋଇପାରେ, ଯାହା ସମଗ୍ର ସହରକୁ ସମତଳ କରିପାରେ। ଯେତେବେଳେ ବିପୁଳ ପରିମାଣର ଜଳ ହଠାତ୍ ବିସ୍ଥାପିତ ହୁଏ, ଏହାର ଫଳସ୍ୱରୂପ ତରଙ୍ଗ 400 ମିଲିମିଟରରୁ ଅଧିକ ସମୁଦ୍ରରେ ଶକ୍ତି ସଂଗ୍ରହ କରିପାରେ ଏବଂ ଏହାକୁ ମଧ୍ୟ ବିନାଶ କରିପାରିବ। ଏହି ସମୟରେ ବଡ଼ ବଡ଼ ତରଙ୍ଗ ଦେଖିବାକୁ ମିଳିଥାଏ। ତ ପରବର୍ତ୍ତୀ କାରଣ ହେଉଛି କି ଟାଇଡ୍ସ। ଆପଣ ନିହାତି ଅମାବାସ୍ୟା, ପୂର୍ଣ୍ଣିମାରେ ବଡ଼ ବଡ଼ ଜୁଆର ନିହାତି ଦେଖିଥିବେ। ବଡ଼ ବଡ଼ ଜୁଆର ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି କି ଚନ୍ଦ୍ର ଏବଂ ସୂର୍ଯ୍ୟ ଦ୍ୱାରା ପ୍ରଭାବିତ ମାଧ୍ୟାକର୍ଷଣ ଶକ୍ତିର ମିଳିତ ପ୍ରଭାବ ଏବଂ ପୃଥିବୀର ଘୂର୍ଣ୍ଣନ ଦ୍ୱାରା ସମୁଦ୍ର ସ୍ତରର ବୃଦ୍ଧି ଏବଂ ପତନ। ମାନେ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଦ୍ୱାରା ବଡ଼ ଧରଣର ମାଧ୍ୟାକର୍ଷଣ ଶକ୍ତି ସୃଷ୍ଟି ହୁଏ, ଯାହାଦ୍ୱାରା ବଡ଼ ବଡ଼ ଜୁଆର ବା ତରଙ୍ଗ ଦେଖିବାକୁ ମିଳିଥାଏ ସମୁଦ୍ରରେ। ତ ଏ ଥିଲା କିଛି କାରଣ ଯାହାଦ୍ୱାରା ସମୁଦ୍ରରେ ବଡ଼ ବଡ଼ ଢେଉ ବା ଆପଣଙ୍କର ଜୁଆର ବା ୱେଭ୍ ସୃଷ୍ଟି ହୋଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ବହୁତ କିଛି ଶିଖିଥିବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।